লেউটি যারে মন আপনা ঘর সেইটি পাইবু সত্য শিব সুন্দর। লেউটি যারে মন, লেউটি যারে মন আপনা ঘর সেইটি পাইবু সত্য শিব সুন্দর। অর্থ কোটি যাবে ଯିବା ଯୋଉଠିକି ଆସିଥିଲେ ଆମର ଠିକଣା କଣ, ଆମେ କିଏ, ଆମର ପରିଚୟ କଣ? ଯଦି ଆମର ଠିକଣା ଆମେ ଜାଣିବାନି, ଆମର ପରିଚୟ ଆମେ ଜାଣିବାନି, ଏମିତି ଆହାର ନିଦ୍ରା ବୈକୁଣ୍ଠ ସାମାନ୍ୟ ନେତ ପଶୁ ହୀନରାଣ ଆହାର ନିଦ୍ରା ଭୟ ବୈକୁଣ୍ଠ ପଶୁର ଅଛି, ଆମର ବି ଅଛି। ସିଏ ଖାଉଛି ପିଉଛି ସଂସାର କରୁଛି, ଆମେ ବି ଖାଉଛେ ପିଉଛେ ସଂସାର କରୁଛେ ନା ନାଇଁ? ଏମିତିରେ କଣ ଜୀବନ ପଳେଇବ? ବାଲ୍ୟ ଗଲା, କୈଶୋର ଗଲା, ଯୌବନ ଗଲା, ଏବେ ଆସିକି ବୁଢା ହେଲେଣି। ମୋହ ଆମର ଗଲାଣି। ସଂସାରର ସିନା ମୋହଟା ତୁଟିଲେ ତମେ ଭଗବାନଙ୍କୁ ପ୍ରାପ୍ତ ହବ। ମୁଁ କହୁନି ଘର ଛାଡିକି ବାଳ ଯିବା, ସେ କଥା କହୁନି। ଘରେ ରୁହ। ପଦ୍ମ ପତ୍ର ମୀମାଂସା, ପଦ୍ମ ପତ୍ର ମୀମାଂସା ମାନେ ପଦ୍ମ ପତ୍ରଟା ଜଳରେ ଥାଏ କିନ୍ତୁ ଜଳ କାଠି ଲାଗେ। ଆମେ ସଂସାରରେ ରହିବା କିନ୍ତୁ ସଂସାର ଆମଠି ଲାଗିବନି। ତାର ଟେକ୍ନିକ କିଏ ଆମକୁ ସେ ବାଟଟା ବତେଇବ ନା ସିଏ ହେଲେ ସଦ୍ଗୁରୁଦେବ ଭଗବାନ। ତାର ସଦ୍ଗୁରୁ ଆମେ ପାଇବା କୋଉଠି? କଥାକୁ ଆଗକୁ ବଢେଇବା। ମୁଁ ଏ କଥା କହୁନି। ଶଙ୍କର ଭଗବାନ ଯେହେତୁ ଆମ ରାମ ମନ୍ଦିର, ଟିକେ ରାମ କଥା କହିବା। ଶଙ୍କର ଭଗବାନଙ୍କୁ ମା ପାର୍ବତୀ ପଚାରିଲେ, ପ୍ରଭୁ ଏ ସଂସାରରେ ସତ୍ୟ କଣ? ଏତେ ଅଷ୍ଟାଦଶ ପୁରାଣ ଅଛି, ଏତେ ସାଧୁ ସନ୍ନ୍ୟାସୀ ଅଛନ୍ତି, ଏତେ ଗୁରୁ ଅଛନ୍ତି, ଏ ସଂସାରରେ ସତ୍ୟଟା କଣ? ଶଙ୍କର ଭଗବାନ କହିଲେ, ଦେବୀ ତମ ପ୍ରଶ୍ନ ଅତି ଉତ୍ତମ। ଧନ୍ୟ ଧନ୍ୟ ଦିଦି राजकुमारी श्री राम जय राम जय जय राम श्रीम सभान नहीं को उपकारी। तुम्हें धन्य बुझे रघुपति कथा प्रसंग सकल लोक जग पावन गंगा। भगवान राम को कथा तुम्हें मत पचार, तुम्हें धन्य, मु धन्य। सुन, ए संसार सत्य कोटि